ଠିକରୁ ଆମେ ସ୍ୱାଗତ କରୁଛୁ ଏ ଭର୍ଚୁଆଲ୍ ମିଟିଂକୁ, କାରଣ ବର୍ତ୍ତମାନ ଯେମିତି କରୋନା ଲହର ଚାଲିଛି ସମସ୍ତଙ୍କ ସୁରକ୍ଷା ପାଇଁ ଯେଉଁ ଆଦରଣୀୟ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଆଉ ଯେଉଁ ପଦକ୍ଷେପ ନେଇଛନ୍ତି ଭର୍ଚୁଆଲ୍ ମିଟିଂ କରିପାରେ ସେଥିପାଇଁ ଆମେ ସ୍ୱାଗତ କରୁଛୁ। କିନ୍ତୁ ବଡ଼ ଦୁଃଖର ବିଷୟ ଏବଂ ପରିତାପର ବିଷୟ ଏହି ଯେ ଠିକ୍ ଭାବରେ ସୁଯୋଗ ଦିଆଯାଉନି ବିରୋଧୀ ଦଳମାନଙ୍କୁ। ଶାସକ ଦଳର ବିଜେଡ଼ି ଦଳର କିଛି ନିର୍ଦ୍ଦିଷ୍ଟ ନେତାମାନେ ଏବଂ ଶାସକକୁ ଶାସନ ବ୍ୟବସ୍ଥାଟାକୁ ହାତକୁ ନେଇ ସେ ମନମୁଖୀ ମନୋପଲ୍ଲୀ ଭାବରେ କାମ କରିଛନ୍ତି, ଯାହାଫଳରେ କି ସମସ୍ତଙ୍କ ପାଇଁ ଜନସାଧାରଣଙ୍କ ପ୍ରତି ଏକ ଅସନ୍ତୋଷର କାରଣ ହୋଇଛି ଏବଂ ସମସ୍ତଙ୍କର ମୁଣ୍ଡବ୍ୟଥାର କାରଣ ହୋଇଛି। ଆପଣଙ୍କୁ କହିରଖେ, ଗତ ନବମ ଅଧିବେଶନ ଦୀର୍ଘଦିନ ତଳେ ହୋଇଥିଲା, ତାହା ପୁଣି ଅଗଣତାନ୍ତ୍ରିକ ଭାବରେ ହୋଇଥିଲା। ଆମେ ସମସ୍ତଙ୍କୁ ନ ଜଣେଇ, ଚିଠି ମଧ୍ୟ ନ ଜଣେଇ ସେ କରାଇଥିଲେ, ଯାହାକୁ ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟମାନେ ବିରୋଧ କରିଥିଲେ। ସେଥିରେ ଉତ୍କ୍ଷିପ୍ତ ହୋଇ ଶାସକ ଦଳର କିଛି PS ମେମ୍ବର ଏବଂ ସରପଞ୍ଚମାନେ ଆମେ ସମସ୍ତଙ୍କୁ ବିରୋଧ କରିଥିଲେ ଏବଂ ଆମ କ୍ୱେଶ୍ଚନ୍ ଯେଉଁ ପଚାରୁଥିଲୁ ତାକୁ ବିରୋଧ କରିଥିଲେ, ତାଙ୍କୁ କହିଦେଇନଥିଲେ। ସେଥିପାଇଁ ଆପଣମାନେ ଜାଣିଥିବେ ଆମେ ସମସ୍ତେ କକ୍ଷତ୍ୟାଗ କରିଥିଲୁ। ଆମର ଯେଉଁ ଦାବିଟାକୁ ଜଣାଇବା ପାଇଁ ଆମେ ଇଚ୍ଛା କରିଥିଲୁ ତାହା ଭଲ ଭାବରେ ଜଣାଇ ପାରିନଥିଲୁ। ଏପର୍ଯ୍ୟନ୍ତ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ BDO ମହୋଦୟ କିମ୍ବା ଅନ୍ୟ ପ୍ରଶାସକମାନେ ତାକୁ ମୁଣ୍ଡକୁ ନେଇନାହାନ୍ତି କିମ୍ବା ଆମ ସହିତ କୌଣସି ଆଲୋଚନା କରିନାହାନ୍ତି। ଏଥର ତରବରିଆ ଭାବରେ ସେମାନେ ଆଉ ଗୋଟେ ମିଟିଂ କରିବା ପାଇଁ ଯେଉଁ ଦଶମ ଅଧିବେଶନ କରିଛନ୍ତି ତାହାକୁ ସେମାନେ ହାତକୁ ନେଇଛନ୍ତି ଏବଂ ତରବରିଆ ଭାବରେ କରିଛନ୍ତି, ଆମକୁ ଜଣାଇନାହାନ୍ତି। ଏପର୍ଯ୍ୟନ୍ତ 16 ତାରିଖ ମୁଁ ଜାଣିବାକୁ ପାଇଲି ବାହାରୁ ଯେ 16 ତାରିଖ ଚିଠି ଇସ୍ୟୁ ହୋଇଛି, କିନ୍ତୁ 20 ତାରିଖ ମଧ୍ୟରେ ଆମର ପ୍ରଶ୍ନ ଉତ୍ତର ଦେବା ପାଇଁ ଯେଉଁ ତାଙ୍କର ରହିଛି ଲିପିବଦ୍ଧ ରହିଛି, କିନ୍ତୁ ଏହା କେମିତି ସମ୍ଭବ? ସରକାର ନିୟମ ଅନୁସାରେ 7 ଦିନ ମଧ୍ୟରେ ଚିଠି ପହଞ୍ଚିବା ଦରକାର, 7 ଦିନ ପରେ ସେମାନଙ୍କର ମତାମତ ସେମାନଙ୍କ ନିକଟରେ ରଖିବା ଦରକାର। ଆମେ ତ ଏପର୍ଯ୍ୟନ୍ତ ପୂର୍ବ ପାଠର ଯେଉଁ ବିବରଣୀ ହୋଇଥିଲା ସେ ଆମକୁ ଦେଇନାହାନ୍ତି ଏବଂ ଚିଠି ମଧ୍ୟ ପାଇନୁ। କ'ଣ ଏଜେଣ୍ଡା ଅଛି ଆମେ ଜାଣିବୁ କେମିତି? କେଉଁ ହିସାବରେ ଆମେ ନେଇକି ଉପସ୍ଥାପନା କରିପାରିବୁ? ଆମେ ବୈଠକର ଚିଠି ଏପର୍ଯ୍ୟନ୍ତ ସମସ୍ତ ସମିତି ସଭ୍ୟ ସରପଞ୍ଚମାନଙ୍କ ପାଖରେ ହସ୍ତଗତ ହୋଇନାହିଁ। ସେମାନେ 16 ତାରିଖ ଚିଠି କରିଛନ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ ସମସ୍ତ ସରପଞ୍ଚ ସମିତି ସଭ୍ୟ ପାଇନାହାନ୍ତି। ଆମେ ଜାଣିବୁ କେମିତି ତା'ର ଏଜେଣ୍ଡା କ'ଣ, ଏବଂ ପୂର୍ବ ବିବରଣୀ ଯେପରି ପାଠ କରାଯିବ ଏବଂ ତା'ର ଅନୁମୋଦନ କରାଯିବ। ପୂର୍ବ ବିବରଣୀ ଏପର୍ଯ୍ୟନ୍ତ ଯେଉଁ 1 ବର୍ଷ ପୂର୍ବରୁ ବୈଠକ ହୋଇଥିଲା ଏପର୍ଯ୍ୟନ୍ତ ସେ ପୂର୍ବ ବିବରଣୀ ଆମ ପାଖରେ ହସ୍ତଗତ ହୋଇନି, ଯାହାକି ବିଧି ବ୍ୟବସ୍ଥା ଅଛି, ପଞ୍ଚାୟତରାଜର ବିଧି ବ୍ୟବସ୍ଥା ଅଛି। ବୈଠକର 7 ଦିନ ଭିତରେ ପ୍ରତ୍ୟେକ ସମିତି ସଭ୍ୟ ସରପଞ୍ଚ ଯେଉଁମାନେ ସଭ୍ୟ ଅଛନ୍ତି ପଞ୍ଚାୟତ ସମିତି ସମସ୍ତଙ୍କର ହସ୍ତଗତ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ସେ ଚିଠି ସେ ଗତ ଅଧିବେଶନ ନକଲା ଏପର୍ଯ୍ୟନ୍ତ କେହି ପାଇନାହାନ୍ତି। କିନ୍ତୁ ଆମେ ଜାଣିବୁ କେମିତି ପଞ୍ଚାୟତ ସମିତି ବୈଠକରେ ଯେଉଁ ଭର୍ଚୁଆଲ୍ ମାଧ୍ୟମରେ ବୈଠକ କରାହେଉଛି ଆମେ ତାକୁ ସ୍ୱାଗତ କରୁଛୁ। ଭର୍ଚୁଆଲ୍ ବୈଠକକୁ କୋଭିଡ଼ ନିୟମ ଅନୁସାରେ କରାଯାଉ, ଏହାକୁ ଆମେ ସ୍ୱାଗତ କରୁଛୁ। ମାତ୍ର ଯେଉଁ ବୈଠକରେ ଯେଉଁ ଆଲୋଚନା କରାଯିବ, ଯେଉଁ ଏଜେଣ୍ଡା ଅଛି, ସେ ଏଜେଣ୍ଡାକୁ ସେମାନେ ଯେଉଁ ବିଧି ବ୍ୟବସ୍ଥା ସେ ବିଧି ବ୍ୟବସ୍ଥା ଭିତରେ କରୁନାହାନ୍ତି, ଯେଉଁଟାକୁ ଆମେ ବିରୋଧ କରୁଛୁ। ଏବଂ ଆମେ ଅନୁରୋଧ କରୁଛୁ ବୈଠକ ସମସ୍ତ ସମିତି ସଭ୍ୟ ସରପଞ୍ଚ ସମସ୍ତ ପଞ୍ଚାୟତ ସମିତିର ମେମ୍ବରମାନଙ୍କୁ ଅବଗତ କରାଯାଇ ଭର୍ଚୁଆଲ୍ ବୈଠକ କରାଯାଉ, ପୁନର୍ବାର ବୈଠକ ଡକାଯାଉ, ବୈଠକ କରାଯାଇ ସମସ୍ତଙ୍କୁ ପୂର୍ବ ବିବରଣୀ ଦିଆଯାଉ, ଦିଆ ସାରିଲା ପରେ ବୈଠକ କରାଯାଉ। କରାକଲେ ଗଣତନ୍ତ୍ର ପ୍ରତି ଉପହାସ ହେବନି, ନିଶ୍ଚିତ ଭାବରେ ଗଣତନ୍ତ୍ର ନିୟମ ମାନିବାକୁ BDO ମହାସଂଘ ଅନୁରୋଧ କରୁଛୁ, ନହେଲେ ଅନ୍ୟଥା ଗଣତନ୍ତ୍ର ପ୍ରତି ଉପହାସ ହେବ।